ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଘଟଗାଁରେ ବୁଲାବୁଲି କରିସାରି ଯେହେତୁ ଘରକୁ ଆସିବା ରାସ୍ତାରେ ମାଉସୀଙ୍କ ଘର ପଡ଼ିଲା, ତ ତାଙ୍କ ଘରକୁ ଆମେ ଟିକେ ଚାଲି ଆସିଥିଲୁ। ଏଠି ଦେଖନ୍ତୁ, ମଉସା ଆମର ରୋଷେଇ କରୁଛନ୍ତି। ତାପରେ ଆମେ ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରି ସାରିକି ରେଷ୍ଟ ନେଇକି ଟିକେ ଏଇଠି ଖିଆପିଆ କଲୁ। ଖାଇବାରେ ମାଉସୀ ବହୁତ କିଛି ଆଇଟମ୍ କରିଥିଲେ: ଭାତ, ଡାଲି, ପନିର ତରକାରୀ, ପୋଟଳ ତରକାରୀ, ପାମ୍ପଡ଼, ଖଟା, ଏମିତି ବହୁତ ସାରା ଆଇଟମ୍। ଖିଆପିଆ କରିସାରିଲା ପରେ ମାଉସୀଙ୍କ ଗାଁରେ ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି, ତ ମଉସା କହିଲେ, ଚାଲ ସେପଟୁ ବୁଲି ଆସିବା। ତ ମଉସା ଆଉ ବୁବୁନ ନନା ମିଶିକି ଆମକୁ ସେ ମନ୍ଦିରକୁ ନେଇକି ଗଲେ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟିଏ ହେଇଛି ଆଉ ଢେର ସାରା ପାହାଡ଼ ବି ଅଛି। ଆମେ ସେଇଠି ଟିକେ ଫଟୋ କିଛି ଉଠେଇଲୁ ଆଉ ଭିଡ଼ିଓ ଫିଡ଼ିଓ କିଛି ଏମିତି କଲୁ। ସେଇ ପଥର ଭିତରେ ଗୋଟେ ଗୁମ୍ଫା ଅଛି, ମଉସା କହିଲେ। ତ ସେଠିକାର କିଛି ଛୁଆମାନଙ୍କୁ ଆମେ କହିଲୁ, ଚାଲ ଆମକୁ ଟିକେ ସେ ଗୁମ୍ଫାକୁ ନେଇଯାଅ, ଆମେ ଟିକେ ଦେଖିବୁ। ତାପରେ ଆମେ ସେଇ ପଥରକୁ ଡେଇଁ ଡେଇଁକା ବହୁତ କଷ୍ଟରେ ସେ ଗୁମ୍ଫା ପାଖରେ ଯାଇକି ପହଞ୍ଚିଗଲୁ। ସେ ଗୁମ୍ଫାଟି ପଥରର ଉପରେ ଥିବାରୁ ଆମେ ସେଠିକି ଟିକେ ଯାଇପାରିଲୁନି। ସେ ଦୂରରୁ ଆମକୁ ଦେଖିବା ପାଇଁ ପଡ଼ିଲା। ମୁଁ ଯେବେ ବି ମାଉସୀ ଘରକୁ ଯାଏ, ସେ ମନ୍ଦିରକୁ ନିହାତି ଥରେ ନା ଥରେ ନିହାତି ଯାଇକି ଦେଖିକି ଆସେ। ମୋତେ ସେ ଜାଗାଟା ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଥରେ ଏଇ ଜାଗାକୁ ଆସି ବୁଲାବୁଲି କରିକି ଯାଆନ୍ତୁ, ଦେଖିବେ ଖୁବ୍ ସୁନ୍ଦର ଜାଗା। ଯେହେତୁ ଘରକୁ ଫେରିବା ପାଇଁ ଆମକୁ ଲେଟ୍ ହେଇଯିବ, ତେଣୁ ଆମେ ଡେରି ନକରି ସେତିକି ବୁଲାବୁଲି ସାରି ଚାଲି ଆସିଥିଲୁ। ଆପଣମାନେ ନିହାତି ଏଇ ଜାଗାକୁ ଥରେ ବୁଲିବା ପାଇଁ ଆସନ୍ତୁ, ଦେଖିବେ ଆପଣଙ୍କୁ ବି ଖୁବ୍ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।